ଭାରତର ନୂଆ ଟ୍ୟାକ୍ସ ମଡେଲ ସେପ୍ଟେମ୍ବର 25ରୁ ଫେସ୍ଲେସ୍ ଅପିଲ୍ ଟିକସଦାତାଙ୍କ ମଧ୍ୟରେ ଭୟ ଦୂର କରିବାକୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ସଚ୍ଚୋଟ ଟିକସଦାତାଙ୍କ ଭୟମୁକ୍ତ କରିବ ନୂଆ ନିୟମ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁରେ ଆଉ ଏକ ରେକର୍ଡ ସବୁଠାରୁ ଅଧିକ ଦିନ କ୍ଷମତାରେ ରହିଥିବା ଅଣ କଂଗ୍ରେସୀ ପ୍ରଧାନମନ୍ତ୍ରୀ ହେଲେ ମୋଦି ବାଜପେୟୀଙ୍କ ରେକର୍ଡ ଭାଙ୍ଗି ରଚିଲେ ନୂଆ ଇତିହାସ ରାଜସ୍ଥାନ ରାଜନୀତିରେ ନୂଆ ଡ୍ରାମା ବିଧାନସଭାରେ ଅବିଶ୍ୱାସ ପ୍ରସ୍ତାବ ଆଣିବ ବିଜେପି ସେପଟେ ମୁଖ୍ୟମନ୍ତ୍ରୀ ଆବାସରେ ଗେହଲଟଙ୍କୁ ଭେଟିବେ ସଚିନ ପ୍ରତିଶ୍ରୁତିରେ ଅଟକିଛି ସ୍ୱାସ୍ଥ୍ୟ ସେବା କୁଆଡ଼େ ଗଲା 2018 ମେକ୍ ଇନ୍ ଓଡ଼ିଶାର ଘୋଷଣା 1300 କୋଟିର ପ୍ଲାନ୍ ନେଇ ଜବାବ ଦେବେ କି ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ସମୟ ଗଡ଼ିବ ନା ଏଥର ହିସାବ ଛିଡ଼ିବ ଦୁଇଥର ଘୋଷଣା ପରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ନେଇ ଚାଷୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବିରୋଧୀ କହିଲେ ନିର୍ବାଚନୀ ଲଲିପପ୍ ଜବାବ ରଖିଲା ଶାସକ ଦଳ ରାଜ୍ୟରେ ବିକାଶର ବିଚିତ୍ର ଗତି ସ୍ୱାଧୀନତାର 7 ଦଶନ୍ଧି ପରେ ବି ଲୋକଙ୍କ ମୁଣ୍ଡ ଉପରେ ପକ୍କା ଛାତ 7 ସପନ ରାଜ୍ୟର ଏବେ ବି 3 କୋଟିରୁ ଅଧିକ ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଦେଖିବା ଅର୍ଗସର ସ୍ପେଶାଲ ରିପୋର୍ଟ ଯୁକ୍ତ 2 ବିଜ୍ଞାନରେ 0 ରେଜଲ୍ଟ କରିଥିବା 15 ଉଚ୍ଚ ମାଧ୍ୟମିକ ସ୍କୁଲକୁ ନୋଟିସ୍ ସପ୍ତାହ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଲା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସନ୍ତୋଷଜନକ ଉତ୍ତର ନ ଦେଲେ ଆଡମିସନ୍ ବନ୍ଦ ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଚିହ୍ନଟ 1981 କରୋନା ଆକ୍ରାନ୍ତ ଚିହ୍ନଟ ଗଞ୍ଜାମରେ ସିରୋ ସର୍ଭେରୁ ଯେ ମିଳିଲା ଭଲ ଖବର 31% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁର ସିବିଆଇ ତଦନ୍ତ ପାଇଁ ଜେରା ହେଲା ଜୋର ହେଲା ଦାବି ଫେସବୁକ୍ର ଶେଷ ପୋଷ୍ଟକୁ ନେଇ ବଢ଼ିଲା ସନ୍ଦେହ ଯାଞ୍ଚ ପାଇଁ ଫେସବୁକ୍କୁ ଚିଠି ଲେଖିଲା କ୍ରାଇମବ୍ରାଞ୍ଚ ଏବଂ ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଲା ଦାରିଦ୍ର୍ୟ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସମ୍ବଲପୁର ଜାମମାଲର ଛବିରାଣୀ ଲକ୍ଷ୍ୟ ଡାକ୍ତର ହେବାର